ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକ, ଏମାନେ କିଛି ପ୍ରମାଣିତ କରିପାରିବେନି। ଯାହା ବି ସେ କହୁଛନ୍ତି ସେ ଇମିଡିଏଟ୍ ଯଦି ଏକ୍ସନ୍ ନେଇଥାନ୍ତେ, ଇମିଡିଏଟ୍ ଯଦି ସେ ସେ ଯଦି ସିମେଣ୍ଟ ଲାଗିଛି, ଯାହା ବି ଲାଗିଛି। ଏବେ ଗୋଟିଏ କଥା ଆପଣ କୁହନ୍ତୁ, ଯେତେବେଳେ ପରୀର ମାଆ ବାପା ଗଲେ କମ୍ପ୍ଲେନ୍ ଦେଇ, ସେତେବେଳେ ହିଁ କାହିଁକି ପୋଲିସ ଏତେ ଏକ୍ସନ୍ ନେଇ ପାରିଲାନି? ଏସ୍ଆଇଟି ତଦନ୍ତ ହେଲା କାହିଁକି? ଯଦି ପୋଲିସ ଇମିଡିଏଟ୍ ଏକ୍ସନ୍ ନେଇଥାନ୍ତେ, ସେତେବେଳେ ହିଁ ଦୋଷୀକୁ ଧରିପାରିଥାନ୍ତେ, କିନ୍ତୁ ସେମାନେ ତ କିଛି ଏକ୍ସନ୍ ନେଲେନି। ଏସ୍ଆଇଟି ତଦନ୍ତ ତ ଦିଗହରା କରୁଛି, ଆକୁ ବି କରି ଚାଲିବ। ତ ଏଇଟା ତ କେବେ ବି ସମ୍ଭବ ନୁହେଁ କି ଏମାନେ କିଛି ପ୍ରୁଫ୍ କରାଇପାରିବେ। ଯଦି ରେପ୍ ହେଇଛି, ମର୍ଡ଼ର ହେଇଛି, ଅରୁଣ ବୋଥ୍ରାଙ୍କ କହିବା ହିସାବରେ ହେଇଛି, ତ ପରୀ କ'ଣ ଗୋଟିଏ ହିଁ ଥିଲା ଝିଅ? ସେଇଠି ଗୋଟିଏ ଗୋଟିଏ ହିଁ ସେ ପରୀକୁ ହିଁ ଉଠେଇକିରି ନେଇକିରି ରେପ୍ ହେଇଛି, ମର୍ଡ଼ର ହେଇଛି, ଏମିତି ମନଗଣ କାହାଣୀ ଏମାନେ କହୁଛନ୍ତି। ଏମାନେ ପରୀର ମା ବାପାକୁ ନ୍ୟାୟ ଦେବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି। ଯଦି ପରୀର ମା ବାପାକୁ ନ୍ୟାୟ ଦେବା ପାଇଁ ଏମାନେ ଚେଷ୍ଟା କରିଥାନ୍ତେ, ତାହେଲେ ନିରପେକ୍ଷ ତଦନ୍ତ ଏମାନେ ହିଁ କରିଥାନ୍ତେ। ଆମକୁ ଆଜି ପର୍ଯ୍ୟନ୍ତ ଏତେ ଡିବେଟ୍ରେ ଆମେ କଥା ହେଇ ଆସିଛୁ, ତାଙ୍କୁ ପରୀକୁ ନ୍ୟାୟ ଦେବା ପାଇଁ କହି ଆସିଛୁ, କୌଣସି ପ୍ରକାର ଆମକୁ ଏବେ ପର୍ଯ୍ୟନ୍ତ ଲାଗୁନି କି ପରୀକୁ ନ୍ୟାୟ ମିଳିବ। ଏବେ ତ ଲାଗୁଛି ଧୀରେ ଧୀରେ ସିବିଆଇକୁ ବି କୌଣସି ପ୍ରକାର ପ୍ରୁଫ୍ ମିଳିପାରିବନି, ଏମାନେ ତ ସବୁ ପ୍ରୁଫ୍ ନଷ୍ଟ କରିସାରିଲେଣି।